ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲାଇଭ୍ ଆସିବାର କାରଣ ଏଇଆ ଯେ ଓଡ଼ିଶାରେ ଏବେ ରକ୍ଷକ ଭକ୍ଷକ ସାଜିଛନ୍ତି। ହଁ ଆଜ୍ଞା, ଓଡ଼ିଶା ଓଡ଼ିଶା ଭଳି ଦେଶରେ ଏବେ ରକ୍ଷକମାନେ ଭକ୍ଷକ ହେଇଯାନ୍ତି। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ପୁଲିସମାନଙ୍କ ଥିବା ଅବସ୍ଥାରେ ଗୋଟେ ପିଲାଟିକୁ ନିର୍ମମ ଭାବରେ ହତ୍ୟା କରାଗଲା। ସେଇ କେସ୍ଟି ସଲ୍ଭ ନ ହଉଣୁ ଏଇ 2-3 ଦିନ ହେଲା ମହାକାଳପଡ଼ା, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, ତାର ଟିକିରି ପଞ୍ଚାୟତର ସରପଞ୍ଚ ଯେଉଁ ଝିଅଟି ଅଛି ଆମର, ତା ଉପରେ ବି ଏବେ ପୁଲିସ ନିଜେ ତାକୁ ବାଡ଼େଇକି ନେଇକି ମିଛ କେସ୍ରେ ଆଜ୍ଞା ଜେଲ୍ ନେଲେ। ତାପରେ ତାକୁ ନେଇ ହସ୍ପିଟାଲକୁ ଗଲେ, ଦେଖିଲେ ସେଠି ଯେମିତି ଲୋକ ଭର୍ତ୍ତି ହେଇଗଲେଣି, ପୁଣି ଏଗେନ୍ ତାକୁ ଅଲଗା ଅଲଗା ଜାଗାକୁ ସୁଇଚ୍ କଲେ। ଆଉ ତା ନାଁରେ କୋର୍ଟରେ ଏଭିଡେନ୍ସ, ତାଙ୍କର ଥିବା ଯେଉଁ ଏଭିଡେନ୍ସ ଅଛି ତାକୁ ଦେଲେ, ଆଉ ନିଜ ଏଭିଡେନ୍ସକୁ ତାଙ୍କ ପାଖରୁ ଛଡ଼େଇ ନେଇ ସବୁ ତାକୁ କ୍ରାସ୍ କରିଦେଲେ। ତ ଇଏ ତ ଆମର ପୁଲିସମାନଙ୍କର ପୁରାପୁରି ଗୋଟେ ଗୁଣ୍ଡାରାଜ ଭଳିଆ ହେଇଗଲାଣି ଆଜ୍ଞା। ପୁଲିସ ଥାଏ ଯେ ସେ ସାଧାରଣ ଜନତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, କିନ୍ତୁ ଏଠି ପୁଲିସମାନେ ପ୍ରୋଟେକ୍ସନ୍ ବଦଳରେ ସାଧାରଣ ଜନତାଙ୍କ ଉପରେ ଟର୍ଚର କରୁଛନ୍ତି ଆଜ୍ଞା। ଯେଉଁଠି ଗୋଟେ ସରପଞ୍ଚଙ୍କ ଉପରେ ଯଦି ଏତେ ଗୁଡ଼େ ଟର୍ଚର ହେଇପାରୁଛି, ତ ସାଧାରଣ ଜନତା ସେଠି କ'ଣ କରିବ? ବହୁତ ଗୁଡ଼ିଏ ଭିଡ଼ିଓସ୍ ମଧ୍ୟ ଆସୁଛି, ଭାଇରାଲ୍ସ ହେଉଛି ଯେ ପୁଲିସ କିପରି ଭାବେ ସାଧାରଣ ଜନତାଙ୍କୁ ଲାତ ମାରୁଛି, ବାଡ଼ଉଛି। ତ କ'ଣ ସରକାର ଚେଞ୍ଜ କ'ଣ ଏଇଥିପାଇଁ ହେଇଥିଲା? ଲୋକମାନେ ଯେତେବେଳେ ସରକାର ଚେଞ୍ଜ କଲେ, ଆମର ଦୀର୍ଘ ଦିନ ଧରି 24-25 ବର୍ଷ ନବୀନ ବାବୁ ରାଜ କଲେ, କିନ୍ତୁ ଲୋକମାନେ ଚେଞ୍ଜ କରିଥିଲେ କ'ଣ ପାଇଁ? ଚେଞ୍ଜ କଲେ ଏଥିପାଇଁ ଯେ ସେ ଚାହୁଁନଥିଲେ ଗୋଟେ ବାହାର ଦେଶରୁ କିଏ ଲୋକ ଆସି ତାଙ୍କ ଉପରେ ରାଜ କରୁ। ସେଥିପାଇଁ ନବୀନ ବାବୁଙ୍କ ଉପରେ, ତାଙ୍କ ପ୍ରତି କାହାରି ବି ଆଜି ପର୍ଯ୍ୟନ୍ତ ବି ଦେଖିବାକୁ ଗଲେ କୌଣସି ଲୋକ ନବୀନ ବାବୁଙ୍କୁ ଖରାପ କହୁନାହାନ୍ତି, ଖରାପ କହିବେ ବି ନାହିଁ, ହେଲା। କାହିଁକିନା ତାଙ୍କର ନିସ୍ୱାର୍ଥପର ସମସ୍ତଙ୍କୁ ଜଣା, ସେ ସ୍ୱାର୍ଥୀ ନୁହନ୍ତି। କିନ୍ତୁ ଏବେ ଯେଉଁ ସରକାର ଆସିଛନ୍ତି, ସିଏ ଆଜ୍ଞା ରୋବୋଟ ସରକାର ବୋଲି। ସିଏ ଖାଲି ଅନେଇ ବସିଛନ୍ତି, କିଏ ମୋତେ କ'ଣ କହୁ, ମୁଁ କରିବି। ଯେମିତି ଆମର ମନମୋହନ ସିଂ ଥିଲେ, ଇଏ ହେଉଛନ୍ତି ମୋହନ ମାଝୀ, ପୁରା ଏକ୍ଜାକ୍ଟଲି ତାଙ୍କ ଭଳିଆ, ଜୋକର ଭଳିଆ ସେ ମାନେ ଦେଖାଯାଉଛନ୍ତି। ଏକରେ ନା ପର୍ସନାଲିଟି ଅଛି, ନା କିଛି ଅଛି। ତା ଦେହରେ ମଧ୍ୟ ତାଙ୍କ ମାନେ ନେତୃତ୍ୱରେ 2 ବର୍ଷ ହେଲା ଯେଉଁ କହୁଛନ୍ତି ଆମେ କାମ ବହୁତ କଲୁ। ଆଜ୍ଞା, ଆପଣ ଓଡ଼ିଶାବାସୀମାନଙ୍କୁ ଦେଖନ୍ତୁ, ଆପଣ ଯେଉଁ କାମ କରୁଛନ୍ତି, ଠିକ୍ ଅଛି, ଆପଣ କାମ କରିଥାଇ ପାରନ୍ତି, କିନ୍ତୁ କ'ଣ ଏମିତି ଟର୍ଚର କରିକି, କେମିତି ବାଡ଼େଇକି? ଆପଣ ପୁଲିସମାନଙ୍କୁ କିଛି ହେଲେ କ'ଣ କରୁଛନ୍ତି? ତାଙ୍କର ବଦଳି କରିଦେଉଛନ୍ତି। ଆଜ୍ଞା, ଆପଣ କିଛି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି କାହିଁକି? ଏଇଟା ହେଉଛି ଆମର ଜନତାମାନଙ୍କର ପ୍ରଶ୍ନ। ଆପଣ ଅଲଗା ଯଦି ରାଜ୍ୟରେ ଦେଖିବା, ଯଦି ବିଜେପି ସରକାର ଆପଣ କହୁଛନ୍ତି, ବିଜେପି ସରକାର ଅଲଗା ରାଜ୍ୟରେ ଯେମିତି ଯୋଗୀ ଆଦିତ୍ୟନାଥ ଅଛନ୍ତି, ତାଙ୍କର ସେଇଠି ଗୋଟେ ବିଜେପି ନେତା ଯଦି ଦୁଷ୍କର୍ମ କରୁଛି, ତାକୁ ସେ ଗୁଳି କରି ମାରି ଦେଉଛନ୍ତି। କିନ୍ତୁ ଆପଣଙ୍କର ଏଠି କ'ଣ ହେଉଛି? ଆପଣ ବି ବିଜେପିର କୁଆଡ଼େ, ତ ଆପଣ କ'ଣ କରୁଛନ୍ତି? ଆମେ କହୁଛୁ ଅଙ୍ଗ ବଙ୍ଗ କଳିଙ୍ଗ, କିନ୍ତୁ ଅଙ୍ଗ ବଙ୍ଗ ସେ ତାଙ୍କ କାମ କରୁଛନ୍ତି, କିନ୍ତୁ କଳିଙ୍ଗରେ ଯେଉଁ ଲୋକଟିକୁ ଆପଣ ବସେଇଛନ୍ତି, ସିଏ ନପୁଂସକ। ସେ କିଛି ଜାଣିନାହାନ୍ତି ବା କିଛି କରିପାରିବେ ନାହିଁ, ତାଙ୍କ ହାତରେ କିଛି ନାହିଁ। ସିଏ ଖାଲି ମାନେ ସଜସାଜ୍ୟ ହେଇକି ଲୋକଙ୍କ ଆଗକୁ ଖାଲି ଆସିକି ଦି ପଦ ମିଠା ମିଠା କଥା କହି ଜାଣିଛନ୍ତି। ତା ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ। ଯେଉଁପରି ଭାବେ 3 ଦିନ ହେଲାଣି ଗୋଟିଏ ଭିଡ଼ିଓ ବାରମ୍ବାର ଭାଇରାଲ ହେଉଛି ସେ ସରପଞ୍ଚ ପାଇଁ, ତା ପାଇଁ କୌଣସି ପ୍ରତିକ୍ରିୟା କିଛି ନାହିଁ। କ'ଣ ନା ଆମେ ତାକୁ ଟ୍ରାନ୍ସଫର୍ କରିଦେଉଛୁ, ପୁଲିସ ବାବୁଙ୍କୁ ସବୁ ଟ୍ରାନ୍ସଫର୍ କରାଯିବ। ଆରେ, ପୁଲିସ ବାବୁଙ୍କୁ ଟ୍ରାନ୍ସଫର୍ କରିବା ଜାଗାରେ ଯେଉଁ ଆଇଆଇସି ତାଙ୍କୁ ବାଡ଼େଇଲେ ବା ଯେଉଁ କନଷ୍ଟେବଲ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ ଛାତିକୁ ବାଡ଼େଇଛନ୍ତି, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ଖାଲି ବଦଳି କରିଦେବା କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ? ହଁ, ଯେଉଁଠି ଗୋଟେ ଲେଡ଼ିଜ୍ଟେ ହେଇକି ଲେଡ଼ିଜ୍କୁ ବାଡ଼ଉଛି, ସେ ପୁଣି ଗୋଟେ ଦାୟିତ୍ୱରେ ଥିବା ଗୋଟେ ଲୋକ, ଯିଏକି ନିଜେ ସରପଞ୍ଚ ଅଛି ଗୋଟେ ପଞ୍ଚାୟତର, ତାକୁ ଆପଣ ଛାଡ଼ୁନାହାନ୍ତି। କିଭଳି ଭାବରେ ସରକାର ଆପଣଙ୍କର ଇଏ? କିଭଳି ଭାବରେ ମାନସିକତା ଇଏ? ଆପଣ ଦେଖନ୍ତୁ, ଓଡ଼ିଶାରେ ଏବେ ବହୁତ ଜାଗାରେ ଏଇଭଳି ଭାବରେ ଚାଲିଛି। ଆଜ୍ଞା, କିଛି ଦିନ ତଳେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଅରିନ୍ଦମ ରାୟ, ଯିଏକି ସୁପ୍ରସିଦ୍ଧ, ଆମର ଓଡ଼ିଶାର ସୁପ୍ରସିଦ୍ଧ କଳାକାର ଏବଂ ହାରି ଯାଇଥିବା ବିଜେପି ପ୍ରାର୍ଥୀ, ସିଏ ଯେତେବେଳେ ଗୋଟେ ଭିଡ଼ିଓକୁ ଯାଇ କିଛି କହୁଛନ୍ତି ତ ତାଙ୍କ ପାଇଁ ଆପଣ କ'ଣ କଲେ? ତାଙ୍କ ପାଇଁ କିଛି ତ କରିନାହାନ୍ତି। ସେ ବି ତ ବିଡ଼ିଓଙ୍କ ଉପରେ ଚିଲେଇଥିଲେ ନା? ହେଲା, କାହିଁକି ନା ସିଏ ଗୋଟେ କଳାକାର, ଖାଲି ଓଡ଼ିଶା ପାଇଁ ଆଉ କିଛି ମାନେ ତାଙ୍କର କଥାବାର୍ତ୍ତା, ଚାଲିଚଳନ କୌଣସି ଲୋକକୁ ଆଜ୍ଞା ଭଲ ଲାଗୁନି। ଯଦି ଲୋକମାନଙ୍କୁ ଭଲ ଲାଗିଥାନ୍ତା, ହୁଏତ ତାଙ୍କୁ ସେ ଭୋଟ ଦେଇଥାନ୍ତେ। କିନ୍ତୁ ଲୋକମାନଙ୍କୁ ଭଲ ଲାଗିନି, ସେ ତାଙ୍କୁ ସେଥିପାଇଁ ଭୋଟ ଦେଲେନି। ଆଉ ତାର ରାଗ ସିଏ ଯାଇକି ଦେଖି ହେଉଛନ୍ତି। ସେ ଫିଲ୍ମ ଆକ୍ଟିଂ କଲା ପରି ଯେଉଁ ଚାଲିକି ଆସୁଛନ୍ତି କ୍ୟାମେରା ଧରିକି, ଯେଉଁ ଲୋକମାନଙ୍କୁ ଯାଇକି ମୁଁ ଲୋକମାନଙ୍କ ପାଇଁ ଲଢ଼ୁଛି। ଆଜ୍ଞା, କିଛି ଲଢ଼ୁନ ତମେ, ସେ ଆକ୍ଟିଂ କରୁଛ। ତମେ ନିଜକୁ ନିଜ ଭାବିଛ ବିଜୟ ଥଲାପତି ସହିତ କମ୍ପେୟାର କରିବାକୁ। ଆଜ୍ଞା, ତମେ ବିଜୟ ଥଲାପତି ହେଇପାରିବନି, କାହିଁକିନା ତମେ ସବୁ ଯେଉଁ ଓଡ଼ିଶାରେ ଯେଉଁ ମୁଭି ସବୁ କରୁଛ, ସବୁ କପି କରା ମୁଭି। ହେଲା, ଗୋଟେ ଦୁଇଟା ବହୁତ ବର୍ଷକୁ, ମାନେ କେତେ ବର୍ଷ ପରେ ହୁଏତ ଗୋଟେ ମୁଭି କେମିତି କ'ଣ ଆପଣଙ୍କର ଭଲ ହେଉଛି। ହେଲା, ସେ ବି ପୁଣି ବାହାର ଡାଇରେକ୍ଟର କିମ୍ବା କୌଣସି ବାହାର କିଛି ତଥ୍ୟକୁ ନେଇକି ଆପଣଙ୍କ କେତେବେଳେ କେମିତି ହେଇଯାଉଛି। ଓଡ଼ିଶାରେ ଦେଖିବାକୁ ଗଲେ ଆପଣଙ୍କୁ କେହି ଏତେ, ଓଡ଼ିଶା ଛାଡ଼ିଦେଲେ ଆପଣ ଓଡ଼ିଶା ବାହାରେ କିଏ ଆପଣଙ୍କୁ ଚିହ୍ନେ? ବିଜୟ ଥଲପତିଙ୍କୁ ସମସ୍ତେ ଚିହ୍ନୁଛନ୍ତି, ସମସ୍ତେ ଜାଣୁଛନ୍ତି। ତ ତାଙ୍କର କେବଳ ନିଜ ରାଜ୍ୟ ନୁହଁ, ବାହାର ରାଜ୍ୟରେ ମଧ୍ୟ ତାଙ୍କର ଲୋକ ଭଲ ପାଉଛନ୍ତି। ତ ତାଙ୍କୁ ସେଥିପାଇଁ ହୁଏତ ତାଙ୍କୁ ଭୋଟ ମିଳିଗଲା। ତାପରେ ଆଉ ଗୋଟେ ଜିନିଷ, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ସମସ୍ତେ ଦେଖୁଛନ୍ତି ଆଉ ସାଉଥ୍ ଇଣ୍ଡିଆନ୍ ଫିଲ୍ମକୁ ହିଁ ଆମର ବଲିଉଡ଼ ହଉ କିମ୍ବା ଅଲିଉଡ଼ ହଉ, କପି କରୁଛନ୍ତି। ତ ସେ ତା ଭିତରେ ତମ ଭିତରେ ବହୁତ ଅନ୍ତର ଅଛି। ତ ନିଜକୁ ତମେ ବିଜୟ ଥଲପତି ହେଇପାରିବନି। ତମେ ଗୋଟେ କ'ଣ ସାଧାରଣ ଇଲେକ୍ସନ୍ ଜିତି ପାରୁନ ଅରିନ୍ଦମ ବାବୁ, ହଁ, ଆଉ ନିଜକୁ ନିଜେ ଭାବିଛ ମୁଁ ବିଜୟ ଥଲପତି, ଚିଫ୍ ମିନିଷ୍ଟର ହେଇଯିବ ରାତାରାତି। କିଏ କରିବ ତମକୁ? ହଁ, ତମ ବା କଥାବାର୍ତ୍ତା ଠିକ୍ ନାହିଁ, ତମକୁ କିଏ ଚିଫ୍ ମିନିଷ୍ଟର କରିବ? ଏଠି ହଜାର ହଜାର ଲୋକ ଚିଫ୍ ମିନିଷ୍ଟର ଲାଇନରେ ଅଛନ୍ତି। ହଁ, ଆଉ ତମେ ଏମିତି କାହା ଉପରେ ଏମିତି ଗାଳି ଗୁଲଜ କରିଦେବ, ଏମିତି ନିଜକୁ ନିଜ କ୍ୟାମେରା ଦୁଇଟା ଧରିକି ବୁଲି ପଡ଼ିବ। ଆଉ ସିଏ ପୁଣି କେଉଁଠି? ଆପଣ ରାହାମା ଯାଉଛନ୍ତି, କୁଜଙ୍ଗ ଯାଉଛନ୍ତି, ଆପଣଙ୍କ ସେଇ ବ୍ଲକରେ ସେଇ ସେଇଠି ସେତିକି ଲୋକ ବା, ଆଉ କିଏ ତୁମକୁ ପଚାରିବନି। ହଁ, କଟକ ଭୁବନେଶ୍ୱର ବୁଲିଲେ ବା ଲୋକ ଆସିବେନି ତମ ପାଖକୁ। ହଁ, ମିଛ ସେ ଯେଉଁ ଦେଖାଉଛ ତମେ ଫିଲ୍ମରେ, ସେ ଯେଉଁ ଫିଲ୍ମ ଭଳିଆ ଆପଣ ରୋଲ୍ କରୁଛନ୍ତି, ହେଲା, ସେଗୁଡ଼ା କେହି ଆଜିକା ଡେଟ୍ରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଲାଇଭ୍ ଜିନିଷ ସବୁ ଦେଖୁଛନ୍ତି। ହେଲା, ସୋସିଆଲ ମିଡ଼ିଆ ଏବେ ଷ୍ଟ୍ରଙ୍ଗ ଅଛି, ଆଗରୁ ନଥିଲା, ହୁଏତ ସେଥିପାଇଁ ଆପଣ ଟିକେ ଉଠି ଯାଇଥିଲେ। ଏବେ ସୋସିଆଲ ମିଡ଼ିଆ ପୁରା ଷ୍ଟ୍ରଙ୍ଗ ଅଛି ଆଉ ସବୁ ଲୋକ ସବୁ ଜିନିଷ ଜାଣୁଛନ୍ତି, ଦେଖୁଛନ୍ତି। ତ ଏଇସବୁ ଜିନିଷ ଯେତେ ଦିନ ଆପଣ ଦେଖୁଥିବେ, ଜାଣୁଥିବେ, ଆ ପାଇଁ ଆପଣ ଯଦି କିଛି ନ କରିବେ, ତାହେଲେ କିଛି ହେବନି। ଆଉ ଇଏ ମୋହନ ମାଝୀ ବାବୁ, ଆପଣ ଶୋଇପଡ଼ିଥିବା ସରକାର ଆପଣଙ୍କ ପାଇଁ କିଛି ନୁହଁ। ହଁ, ଆପଣ ଶୋଇପଡ଼ିବେ, ଅନେଇ ବସିଥିବେ, ମୋତେ ମୋ ଉପରେ କିଏ ଅଛି, ମୋତେ କ'ଣ ଗୋଟେ କହିବ, ଫୋନ୍ କରିବ, ତାପରେ ମୁଁ ଆକ୍ସନ୍ ନେବି। ଆପଣ କିଛି ନିଜେ କିଛି ଆକ୍ସନ୍ କେବେ ନେଇପାରିବେ ନାହିଁ। ଆପଣଙ୍କର ସେତିକି ସାହସ ନାହିଁ, ହେଲା, ଯେ ଆପଣ ସେମିତିଆ ଟାଇପ୍ର କିଛି ଆକ୍ସନ୍ ନେଇପାରିବେ। ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ନିଜ ଆଡ଼ୁ କ'ଣ କରିଛନ୍ତି? ଯାହା ତ କରୁଛି ବିଜେପି ସରକାର କରୁଛି। ଆପଣ କ'ଣ ଗୋଟେ ରୋବୋଟ, ଗୋଟେ ଜୋକର, ଏଇଆ ହିଁ ଲୋକ କହୁଛନ୍ତି। ଆରେ, ସରକାର ଅଲଗା ଜାଗାରେ ବିଜେପିର ଯିଏ ବି ଲୋକ ମାନେ ନେତା ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ସେ କିଛି ନା କିଛି କାମ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ନେତା ବା ମନ୍ତ୍ରୀ ହେଇଛନ୍ତି, ସେମାନେ ସବୁ ହେଉଛନ୍ତି କଥା କୁହା କପିଳା। ଆଉ ଗୋଟେ ଆମର ସିଦ୍ଧାନ୍ତ ବାବୁ ମହାପାତ୍ର, ହଁ, ସିଏ ବି ଗୋଟେ କ'ଣ ନା ଓଡ଼ିଶାର ସୁପରଷ୍ଟାର। ହଁ, ଖାଲି ପୁଚୁକି ଗାଲି ଗାଇକି ବସ୍ରେ ଆପଣ ନାଚ ଗୀତ କରିକି ଯାଉଛନ୍ତି ବା, ସବୁ ଦେଖାଯାଉଛି। ଆପଣ କ'ଣ ଭାବୁଛନ୍ତି ନିଜକୁ? ହଁ, ଆପଣଙ୍କ ତ ଏପର୍ଯ୍ୟନ୍ତ ରଙ୍ଗିଲା ଢଙ୍ଗ ରଙ୍ଗ ଛାଡ଼ିନି। ଆପଣ ନେତା ମନ୍ତ୍ରୀ ହେବେ, ଗୋଟେ ଜାଗାରେ ରହିଲେ ଜିତି ପାରିଲେନି, ଆଉ ଗୋଟେ ଜାଗାକୁ ଏବେ ବିଜେପି ଆପଣଙ୍କୁ ପଠେଇଦେଲା। କେମିତି କ'ଣ ଭୋଟ ପାଇ ଏମଏଲଏ ଟିଏ ହେଇଯାଇଛନ୍ତି। ଆଉ କଥା ମାନେ ବଡ଼ ବଡ଼ କଥା ଯେ ଆପଣ ବା ନିଜେ ବା ଦଳରେ ଠିକ୍ ସେ ରହିପାରୁନାହାନ୍ତି। କେତେବେଳେ ବିଜେଡ଼ି, କେତେବେଳେ ବିଜେପି, ଆପଣଙ୍କ ଦଳ ଠିକ୍ ନାହିଁ। ହଁ, ଆଜି ଇଏ ଭଲ ହେଇଗଲା, ଆ ପାଖକୁ ପଳେଇଲେ। କାଲି ସକାଳେ ଯଦି ବିଜେପି ବିଜେଡ଼ି ପୁଣି ଆସିବ, ପୁଣି ଦୌଡ଼ିକି ପଳେଇବେ। ଆପଣ କ'ଣ କହିବେ? ଆଉ ଏଠିକା ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି, ପୁରା ପୁରି ଆଜ୍ଞା ମାନେ କରପ୍ଟେଡ଼ କହିଲେ ଚଳିବ। ଯଦି ପାରୁଛନ୍ତି, ମୋର ଅନୁରୋଧ ଆମର ବିଜେପି ସରକାରକୁ, ଆମର ମୋଦି ସରକାରକୁ କି ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଓଡ଼ିଶାକୁ ବି ଟିକେ ଦେଖନ୍ତୁ। ଓଡ଼ିଶାରୁ ସବୁ ନେଉଛନ୍ତି, ହେଲା। ସବୁଠୁ ପାୱାର ହାଉସ୍ ହେଉଛି ଆମର ବକ୍ସାଇଟ୍, ତାକୁ ମଧ୍ୟ ଆପଣ ନେଉଛନ୍ତି, ଓଡ଼ିଶାରୁ ନେଉଛନ୍ତି। କୋଲ୍ ମାଇନ୍ସ ଅଛି ଓଡ଼ିଶାରେ। ବହୁତ ଗୁଡ଼ିଏ ଜିନିଷ ଆମ ଓଡ଼ିଶାରୁ ଆପଣଙ୍କର ଯାଉଛି। ଓଡ଼ିଶା କୌଣସି ଛୋଟ ମୋଟ ରାଜ୍ୟ ନୁହଁ। ଏଇଟା ଆମର କଳିଙ୍ଗ, କଳିଙ୍ଗ ଦେଶ ଥିଲା, କଳିଙ୍ଗ ଦେଶ ଅଛି ଆଉ ରହିବ ବି। ତ କଳିଙ୍ଗ ନାଁଟାକୁ ଆପଣ ବଦନାମ କରନ୍ତୁନି, ହେଲା। ଯଦି ସରକାର ଆପଣଙ୍କର ଅଛି, ତ ଟିକେ କାମ ବି ସେଇଭଳିଆ କରନ୍ତୁ, ଯେମିତି ଆମେ ୟୁପି ସରକାରକୁ ଦେଖୁଛୁ, ଆସାମ ସରକାରକୁ ଦେଖୁଛୁ ଏବଂ ବେଙ୍ଗଲରେ ବି ଦେଖୁଛୁ। ତ ଆମେ ଆଶା କରୁଛୁ ଆପଣ ବି ସେମିତି କିଛି ନା କିଛି ଓଡ଼ିଶା ପାଇଁ କରିବେ। ବାରମ୍ବାର ଏଠି ଓଡ଼ିଶାମାନଙ୍କୁ, ମାନେ ଓଡ଼ିଶାମାନଙ୍କ ମା ଭଉଣୀଙ୍କୁ ନିର୍ଯାତନା ଦେବା, ଏଇଟା କେତେ ଦୂର ଠିକ୍, ଆପଣ ନିଜେ କୁହନ୍ତୁ। ଆଉ ଯେତେବେଳେ କୌଣସି ଭଲ ମାନେ ଖରାପ ଜିନିଷ ହେଉଛି, କୌଣସି ସୋସିଆଲ ମିଡ଼ିଆ ଯେଉଁମାନେ କି ଆପଣଙ୍କର ବହୁତ ମାନେ ତାରିଫ କରୁଛନ୍ତି, ତ ସେମାନେ ଚୁପଚାପ ହେଇ ବସିଯାଉଛନ୍ତି। ଏସବୁ ବି ଦେଖାନ୍ତୁ, ଓଡ଼ିଶାରେ କ'ଣ ହେଉଛି, କ'ଣ ପରିସ୍ଥିତି ଅଛି। ଲୋକମାନେ ଯାହା କହୁଛନ୍ତି ତାକୁ ଶୁଣନ୍ତୁ। ଯଦି ଆପଣ ଲୋକଙ୍କ ପାଇଁ ଆସିଛନ୍ତି, ତ ଲୋକମାନଙ୍କ କଥା ଶୁଣନ୍ତୁ। 2 ବର୍ଷରେ ମୁଁ କ'ଣ କଲି, ମୁଁ ଡିଙ୍ଗୁରା ପିଟିବା ଦରକାରନି। ଲୋକମାନେ ଦେଖୁଛନ୍ତି, ବୁଝୁଛନ୍ତି, ହେଲା। ତ କିଛି କାମ କରନ୍ତୁ, ଲୋକମାନେ ନିଜେ କୁହନ୍ତୁ ଯେ ହଁ, ଇଏ ସରକାର ଅଛି, ଏହା କଲା। ଆପଣମାନେ କହିଦେଲେ, ଏଇଠି 2 ବର୍ଷର ଆମର ଗୋଟେ ଜଶ୍ନ ବନେଇଲେ କିଛି ଫାଇଦା ହେବନି। ଆପଣ ଲୋକଙ୍କ ଆଗରେ ଆସି ଟିକେ ମିଠା ଖାଉଛନ୍ତି, ପରେ ଯାଇ ମଦ ମାଂସ ଖାଇ ବୁଲିବେ। ସେଥିରେ ମାନେ ବହୁତ ଖୁସି ହେଇଗଲା, "ଓହ, ମୁଁ 2 ବର୍ଷ ହେଲା ରହିଗଲି, କ'ଣଟା ଉପାଡ଼ି ପକେଇଲେ କୁହନ୍ତୁ ଲୋକମାନଙ୍କର? ଲୋକମାନଙ୍କ ପାଇଁ ଆପଣ କ'ଣଟା କରିଦେଲେ? ଖାଲି ଅଦଳି ବଦଳି ଏପଟ ସେପଟ କରୁଛନ୍ତି, କିଛି ଗୋଟେ ଠିକ୍ ସେ ଆପଣ କରିପାରୁନାହାନ୍ତି। ଯେଉଁ ପୁଲିସ ମାରିଲା, ତା ପାଇଁ ଆପଣଙ୍କର କ'ଣ କିଛି କାର୍ଯ୍ୟାନୁଷ୍ଠାନ ନେବାର ସାହସ ନାହିଁ? ଆଉ ସେଠି ବି ଦେଖୁଛୁ ଆମେ, ପୁଲିସ ବାଲା ବି କ୍ୟାମେରା ଧରି ବୁଲୁଛନ୍ତି। ସେ ଝିଅଟି ପଛରେ ପୁଲିସ ମାନେ ବି ଯାଉଛନ୍ତି। ତ ସେ ଝିଅଟି ଯଦି ମୋବାଇଲ ଧରି କଲା, ତ ତାର କ'ଣ ଦୋଷ? ଆରେ, ଏଇଟା ବା ଡେମୋକ୍ରେଟିକ୍ କଣ୍ଟ୍ରି ଆପଣ କହୁଛନ୍ତି, ସମ୍ବିଧାନ ଅଛି, ଏଇଟା ଆମର ଡେମୋକ୍ରେଟିକ୍ କଣ୍ଟ୍ରି। ତ ଡେମୋକ୍ରେଟିକ୍ କଣ୍ଟ୍ରିରେ କ'ଣ ଏସବୁ ହେବା କ'ଣ ସ୍ୱାଭାବିକ, ମାନେ ଭଲ ଗୋଟେ ମାନେ ତାର ସିଏ ନିଜ ଡେମୋକ୍ରେସି ପାଇଁ ଲଢ଼ୁଛି ବା ଲୋକଙ୍କ ପାଇଁ ଲଢ଼ୁଛି, ଆପଣ ସେଇଟାକୁ ବି ଦବଉଛନ୍ତି। ତ ଏଇଟାକୁ ଆମେ କୋଉ ଭଳି ସରକାର କହିବୁ? ଯଦି ଆପଣ ଲୋକଙ୍କ ପାଇଁ ଆସୁଛନ୍ତି, ଲୋକଙ୍କ କଥା ଶୁଣନ୍ତୁ, ଲୋକଙ୍କ ପାଇଁ କିଛି ଗୋଟେ କରନ୍ତୁ, ହେଲା। ଆଉ ଆପଣ ମିଛ ତଥ୍ୟ ଦେଇକି ମୁହଁ କାର ବନ୍ଦ କରନ୍ତୁନି, ହେଲା। ଯେଉଁଟା ସତ, ସେଇଟା ଆଜ୍ଞା ସବୁବେଳେ ସତ ରହିବ, ହେଲା। ଆଜି ନହେଲେ ବି କାଲି ସକାଳେ ଯଦି ଆଉ ଥରେ ଯଦି କେବେ କିଛି ସରକାର ଚେଞ୍ଜ ହୁଏ, ତ ସେଇ ଜିନିଷଟା ଆପଣଙ୍କୁ ପୁଣି ରିୱାର୍ଡ଼ ଭାବରେ ମିଳିବ। ତ ସୁଧୁରି ଯାଆନ୍ତୁ, ହେଲା। ଲୋକଙ୍କ ପାଇଁ ରାଜନୀତି କରନ୍ତୁ ଆଜ୍ଞା, ଲୋକଙ୍କୁ ନେଇ ରାଜନୀତି କରନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।